ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, Jay Jagannath. Welcome to my channel Rita Bharatiya ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ସବୁ କେମିତି ଅଛନ୍ତି? ଆଜି ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 8:30। ମୁଁ ଭାବିଛି ଆଜି ପରଟା ସାଙ୍ଗରେ ପାଳଙ୍ଗ ଆଳୁ ତରକାରୀ ବନେଇକିରି ଖାଇବି। ଆଉ ସେଇଟା ଯେହେତୁ ଗୋଟେ ମୁଁ ଆଜି ନୂଆ ଆଇଟମ୍, ଗୋଟେ ନୂଆ ଶୈଳୀରେ ବନେଇବି, ତ ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଚାହିଁଲି। ମୁଁ ଭାବୁଛି ଆପଣମାନେ ଜାଣିଥିବେ, ଯେଉଁମାନେ ଜାଣିନାହାନ୍ତି ସେମାନେ ଜାଣିକିରି ଦେଖିବା, ବନେଇକି ଖାଇବେ, ଆପଣଙ୍କୁ କେମିତି କ'ଣ। ମୁଁ ଆଶା କରୁଛି ବହୁତ ଭଲ ଲାଗିବ, କାରଣ ମୋତେ ବି ବହୁତ ଭଲ ଲାଗିଥିଲା, ବଢ଼ିଆ ଟେଷ୍ଟି ବି ହେଇଥିଲା। ଏମିତି ତ ସବୁବେଳେ ପାଳଙ୍ଗ ଶାଗ ବିଭିନ୍ନ ଆଇଟମ୍ରେ ବନେଇକି ଖାଉଛନ୍ତି, ତ ଗୋଟେ ଗୋଟେ ନୂଆ ନୂଆ ଆଇଟମ୍ ବି ବନେଇକିରି ଖାଇଲେ ସେ ଶାଗଟା ବି ଭିଟାମିନ୍ଟା ବି ଦେହକୁ ମିଳିବ। ଆଉ ଶାଗ ବି ବନେଇ ଏମିତିରେ ନର୍ମାଲି କାହା କାହାକୁ ବି ଶାଗ ପସନ୍ଦ ନଥାଏ, ଖାସ କରି ପାଳଙ୍ଗ ଶାଗ କେତେ ଜଣ ଖାଇବାକୁ ପସନ୍ଦ କରିନଥାନ୍ତି। ତ ଏଇ ଉପାୟରେ ଏମିତି ବନେଇକିରି ଖାଇଲେ କି ତାଙ୍କ ଦେହକୁ କିଛିଟା ଭିଟାମିନ୍ ଯାଇପାରିବ ଆଉ ସେମାନେ ବି ଖାଇପାରିବେ। ସେଇ ହିସାବରେ ଯେଉଁମାନେ ଜାଣିନାହାନ୍ତି, ମୁଁ ତାଙ୍କୁ ଡେଡିକେଟ୍ କରିକିରି ଏଇ ପାଳଙ୍ଗ ଶାଗ ତରକାରୀଟା ଆଜିର ମୁଁ ସେୟାର କରିବି। ନର୍ମାଲି ଖାସ କରି ବୋଉ ଆମର ବହୁତ ଶାଗ ପ୍ରିୟ। ସେ ଡେଲି ତାଙ୍କୁ ଶାଗ ଦେବ ତ ତାଙ୍କ ମନ ବହୁତ ଖୁସି। ଆମର ଡେଲି ସାଇଡ଼୍ ଡିସ୍ରେ ଗୋଟିଏ କମ୍ପଲସରି ଶାଗ ନିହାତି ହେବାଟା ହେବ, ନହେଲେ ସେ କହିବ ଯେତେ ପନିପରିବା ଯାହା ଆଣୁଛ ଆଣ, କିନ୍ତୁ ମୋ ପାଇଁ ନିହାତି ଶାଗ ଆଣିବ। ଯେବେ ଯିଏ ମାର୍କେଟ ଯିବ, ସେ ତ ପୁରା ଜିଦ୍ଦି କରିବେ କି ମୋ ପାଇଁ ଯେମିତି ହେଲେ ବି ଶାଗ ଧରିକିରି ଆସିବ। ସେ ଯେଉଁ ସିଜିନ୍ରେ ଯେଉଁ ଶାଗ ମିଳେ, ଆମର ସେଇ ସିଜିନ୍ରେ ସେଇ ଶାଗ କମ୍ପଲସରି ଗୋଟେ ଆଇଟମ୍, ଶାଗ ଆଇଟମ୍ ହୁଏ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ସେଇ ଶାଗର ଗୋଟେ ଆଇଟମ୍ ଆଜି ଆପଣଙ୍କୁ ଦେଖେଇବି କରିବା କେମିତି କ'ଣ ହେଉଛି। ଆପଣମାନେ କମେଣ୍ଟରେ କେମିତି କ'ଣ ବନେଇଲି ଦେଖିକିରି କମେଣ୍ଟ କରିକିରି କହିବେ। ଆପଣମାନେ ଭଲ ଲାଗିଲେ ବି କମେଣ୍ଟ କରିବେ, ଖରାପ ଲାଗିଲେ ବି କମେଣ୍ଟ କରିକି ଜଣେଇବେ। ଯେହେତୁ ଖରାପ ଯଦି ଲାଗିଥାଏ, କମେଣ୍ଟ କରିକିରି କହିଲେ ମୁଁ ଜାଣିପାରିବି ଓ କିଛିଟା ଆପଣମାନଙ୍କଠୁ ବି ଶିଖିପାରିବି ଓ କିଛିଟା ବି ମୋର କାମରେ ବି ଆସିଯିବ। ସେଥିପାଇଁ ବୋଲି ଆପଣ ଭଲ ହେଇଥିଲେ ବି କମେଣ୍ଟ କରିବେ, ଖରାପ ହେଇଥିଲେ ବି କମେଣ୍ଟ କରିକିରି ମୋତେ ଜଣେଇବେ। ମୁଁ ଆପଣଙ୍କ କମେଣ୍ଟକୁ ଅପେକ୍ଷା କରିକି ରହିଲି। ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଆଗକୁ ଆଗକୁ ମୋର ଲାଟେଷ୍ଟ ଭିଡ଼ିଓ ଏମିତି ଦେଖିବା ପାଇଁ ଚାହୁଁଥାନ୍ତି, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ମୋ ଚ୍ୟାନେଲର ନାଁ ହେଲା ରୀତା ବାଡ଼ତିଆ ଲାଇଫଷ୍ଟାଇଲ୍। ସବସ୍କ୍ରାଇବ୍ କରିଦେଇକିରି ପାଖରେ ଥିବା ଛୋଟ ବେଲ୍ଟାକୁ କ୍ଲିକ୍ କରିଦେଲେ, ଅଲ୍ ଅଲ୍ରେ ପ୍ରେସ୍ କରିଦେବେ, ତ ନୋଟିଫିକେସନ୍ ସବୁ ମୋର ଭିଡ଼ିଓ ଆପଣଙ୍କ ପାଖରେ ଡେଲି ଡେଲି ପହଞ୍ଚିଯିବ, ତ ଆପଣମାନେ ମୋର ସବୁ ଭିଡ଼ିଓ ଦେଖିପାରିବେ। ଚାଲନ୍ତୁ ତାହେଲେ ଆମେ ଏବେ ପାଳଙ୍ଗ ତରକାରୀ ବନେଇବା। ବନେଇକିରି କେମିତି କ'ଣ ହେଲା ତାହେଲେ କରିବା। ଫ୍ରେଣ୍ଡସ୍, ପ୍ରଥମେ ଆମେ ଗ୍ୟାସ୍ରେ କଡ଼େଇ ବସେଇ ଦେବା। କଡ଼େଇ ଟିକେ ଗରମ ହେଲା ପରେ ସେଥିରେ ଗୋଟା ଧନିଆ, ଗୋଟା ଜିରା ପକାଇ ହାଲକା ଆମେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଟିକେ ଭାଜିବା। ଏପଟ ସେପଟ କରି ଟିକେ ଭଲରେ ଭାଜିଦେବା, ଯେମିତିକି ସେଥିରୁ ଭଲ ତାର ଜିରା ଧନିଆର ଭଲ ପୁରା ସ୍ମେଲ୍ ହେବ, ବାସ୍ନା ଆସିବ। ସିଏ ସିଏ ଟିକେ ବ୍ରାଉନ୍ କଲର୍ ହେଲା ପରେ, ସେଥିରୁ ବାସ୍ନା ଆସିଲା ପରେ ଆମେ ଗୋଟେ ପ୍ଲେଟ୍ରେ ସେସବୁକୁ କାଢ଼ି ବାହାର କରିକି ରଖିଦେବା। ଦେଖନ୍ତୁ, ମୁଁ ବାହାର କରିକି ରଖିଦେଲି। ତାପରେ କଡ଼େଇ ବସି ଆମେ ସେଥିରେ ଟିକେ ସୋରିଷ ତେଲ ଦେବା। ଅଳ୍ପ ସୋରିଷ ତେଲ ଦେବା, ଯେତିକି ଦରକାର ସେତିକି ସୋରିଷ ତେଲ ଦେଇ ସେଥିରେ ମୁଁ ଅଳ୍ପ ଜିରା ପକାଇଦେବି। ସରି, ମୁଁ ଅଳ୍ପ ସେଥିରେ ପିଆଜ ପକାଇ ପ୍ରଥମେ ପିଆଜକୁ ମୁଁ ଭାଜିକିରି ରଖିଦେବି। ଦେଖନ୍ତୁ, ପିଆଜ ଅଲମୋଷ୍ଟ ହେଇଗଲା, ମୁଁ ବାହାର କରିଦେଲି। ତାପରେ ଆମେ ସେଇ କଡ଼େଇରେ ତେଲ ଟିକେ ପକାଇ ସେଥିରେ ମୁଁ ଅଳ୍ପ ଜିରା ପକାଇ ଦେଉଛି। ଜିରା ଅଳ୍ପ ଫୁଟିଗଲା ପରେ ଆମେ ଗ୍ୟାସ୍ ସିମ୍ କରିଦେବା। ଗ୍ୟାସ୍ ସିମ୍ କରିକିରି ଦୁଇଟା ଆମେ କଞ୍ଚା ଲଙ୍କା, ଯିଏ ଯିଏ ଯେତିକି ରାଗ ଖାଉଛନ୍ତି ସେଇ ହିସାବରେ କଞ୍ଚା ଲଙ୍କା ପକାଇବେ। ମୁଁ ଦୁଇଟା କଞ୍ଚା ଲଙ୍କା କାଟିକି ପକାଇ ଦେଉଛି। କଞ୍ଚା ଲଙ୍କା ଟିକେ ଫୁଟିଲେ ଆମେ ସେଥିରେ ଛୋଟ ଛୋଟ କଟା ହେଇଥିବା ମୁଁ ଆଳୁକୁ ପକାଇ ଦେଉଛି। ଆଳୁକୁ ପକାଇ ଦେଇ ମୁଁ ସେଥିରେ ତାକୁ ଭଲ ଭାବରେ ଟିକେ ଘାଣ୍ଟି ଦେବି। ସେ ଟିକେ ପୁରା ବ୍ରାଉନ୍ କଲର୍ ହେଲା ପରେ ମୁଁ ସେଥିରେ ସେଇ ଛଣା ହେଇଥିବା ପିଆଜକୁ ପକାଇଦେବି। ପକାଇ ବହୁତ ଭଲ ଭାବରେ ମିକ୍ସ କରିଦେବି, ଯେମିତି ସେମାନେ ସବୁ। ତାପରେ ମୁଁ ଛୋଟ ଛୋଟ କଟା ହେଇଥିବା ଟମାଟର ପକାଇଦେଲି। ଟମାଟରକୁ ସବୁ, ଆଳୁ ଟମାଟରକୁ ମୁଁ ସିଝିବା ପାଇଁ ଦେବି, ଯେମିତିକି ଟମାଟରର କଞ୍ଚା ବାସ୍ନା ପଳେଇବ। ଦେଖନ୍ତୁ, କଞ୍ଚା ଟମାଟର ଆଉ ଆଳୁ ସିଝୁଛି ଭଲ ଭାବରେ। ସେ ଟିକେ ସିଝିଯିବ, ତା'ର କଞ୍ଚା ସ୍ମେଲ୍ ପଳେଇଲା ପରେ ମୁଁ ସେଥିରେ ଗୋଟା ଜିରା, ଗୋଟା ଧନିଆ ପାଉଡ଼ର ମୁଁ ଅଳ୍ପ ଦେଇଦେଲି, ଯେଉଁ ଭାଜିକି ରଖିଥିଲି। ଦେଲା ପରେ ମୁଁ ସବୁ ମିକ୍ସ କରିଦେବି ବହୁତ ଭଲ ଭାବରେ, ଭଲରେ ଯେମିତିକି ମିଶିଯିବ, ତା'ର ଭଲ ସ୍ମେଲ୍ ଆସିବ। ଆଳୁ ଟମାଟରକୁ ଆମେ ଭଲ ଭାବରେ ସିଝିବାକୁ ଦେବା। ଦେଖନ୍ତୁ, ବହୁତ ଭଲ ଭାବରେ ଆଳୁ ଟମାଟର ସିଝି ସାରିଲାଣି। ତାପରେ ଆମେ ଟେଷ୍ଟ ଅନୁଯାୟୀ ଲୁଣ ଦେଇଦେବା। ଲୁଣ ଦେଇକରି ଭଲ ଭାବରେ ଫେର ମିକ୍ସିଂ କରିଦେବା। ଦେଖନ୍ତୁ, ମୁଁ ସବୁ ମିକ୍ସିଂ କରିଦେଲି ବହୁତ ଭଲ ଭାବରେ। ତାପରେ ଛୋଟ ଛୋଟ କଟା ହେଇଥିବା ପାଳଙ୍ଗ ଦେଇଦେବା। ପାଳଙ୍ଗ, ଆଳୁ, ତରକାରୀ ସବୁ ଏକାଠି ମିଶିଗଲା ପରେ ବହୁତ ଭଲ ଭାବରେ ସିଝିଯିବ। ଦେଖନ୍ତୁ, ମୁଁ ଦେଇଦେଲି, ସେ ସବୁ ପୁରା ସିଝିଗଲାଣି ଆଉ ଆଳୁ ପାଳଙ୍ଗ ତରକାରୀ ବିଲକୁଲ ରେଡ଼ି ହେଇଗଲାଣି। ଚାଲନ୍ତୁ, ଆମେ ତାକୁ ପ୍ଲେଟ୍ରେ ବାହାର କରିଦେବା। ଦେଖନ୍ତୁ, ମୁଁ ପ୍ଲେଟ୍ ଆଣିଛି, ବାହାର କରିବି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆଳୁ ପାଳଙ୍ଗ ତରକାରୀ ରେଡ଼ି ହେଇଗଲା। ରୁଟି ଭାତ ସାଙ୍ଗରେ ଖାଆନ୍ତୁ और ସମସ୍ତଙ୍କୁ ଖୁଆନ୍ତୁ। କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ।